ଯାହା ମୋର ବଡ଼ ଭଉଣୀ ଏବେ ସୁଲତା ଆପଣମାନଙ୍କ ସାମ୍ନାରେ କହିଲେ, ଆଜି ଯେଉଁ ବିଜୟ ହେଇଛି ଏଇଟା 4.5 କୋଟି ଜନସାଧାରଣଙ୍କ ବିଜୟ। ଆମେ ଯଦି ଦେଖିବା ଆଜି ପ୍ରଥମ ଥର ପାଇଁକି ସାରା ଓଡ଼ିଶାରେ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଆଜି ଗଠନ ହେଇପାରିଛି, ତାର ସବୁ ପ୍ରକାର ଶ୍ରେୟ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଦେବି, ଯାହା ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ଯାହା ପାଇଁକି ଆଜି ଏହା ସମ୍ଭବ ହେଇପାରିଛି। ଆପଣମାନେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆପଣ ଦେଖିବେ ଗୋଟିଏ ଏକ୍ଜାମ୍ପଲ, ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। କୁନ୍ତି ପ୍ରଧାନ, ଯିଏକି ସୁନ୍ଦରଗଡ଼ର ଜଣେ ମହିଳା, ଯିଏକି ସ୍ୱୟଂ ସହାୟକ ଗୋଷ୍ଠୀ ନିଜେ ଚଲାଉଛନ୍ତି ଓ ତୃଣମୂଳ ସ୍ତରରେ ଲୋକଙ୍କ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି ଓ ବ୍ୟକ୍ତିଗତ ଭାବରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିଛନ୍ତି, ଯିଏକି ଏବେ ଜଣେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇପାରିଛନ୍ତି। ଆଉ ଗୋଟିଏ ଉଦାହରଣ ହେଲେ କୁମୁଦିନୀ ନାୟକ, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ରିମୋଟେଷ୍ଟ ଏରିଆରୁ ଗୋଟେ ତାଙ୍କୁ ବି ଅଣା ହେଇଛି, ଯିଏକି ଆଜି ଗୋଟେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଆସନ ଗ୍ରହଣ କରିପାରିଛନ୍ତି। ଏମିତି ବହୁତ ଗୁଡ଼େ ଆମ ଦୃଷ୍ଟାନ୍ତ ଆପଣଙ୍କ ପାଖରେ ଅଛି, ଉଦାହରଣ ବହୁତ ଗୁଡ଼େ ଉଦାହରଣ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ କରିକି ଦେଖାଇଛନ୍ତି, କଥା କମ୍ କହିଛନ୍ତି, କେବଳ ମହିଳା ସଶକ୍ତିକରଣ ନୁହେଁ, ମହିଳା ସଶକ୍ତିକରଣ ସାଙ୍ଗରେ ସେ ଯୁବଗୋଷ୍ଠୀଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆପଣ ଯଦି ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 30 ଡିଷ୍ଟ୍ରିକ୍ଟରୁ 15 ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଯେଉଁମାନେ କି ବିଲୋ 40 ଇୟର୍ସ ସେମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଶିକ୍ଷିତମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ଏଗେନ୍ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଓ 4.5 କୋଟି ଜନସାଧାରଣଙ୍କ ଉପରେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖିଛନ୍ତି।